ଫ୍ରେଣ୍ଡସ୍, ଭୋଜନ ସହିତ ସାଲାଡ଼ ରୂପରେ ଖିଆଯାଉଥିବା କଞ୍ଚା ପିଆଜ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଯଦି ଆପଣଙ୍କୁ ଏହା ଡର ଲାଗୁଥାଏ କି ପିଆଜ ଖାଇବା ପରେ ଆପଣଙ୍କ ପାଟି ଦୁର୍ଗନ୍ଧ କରିବ ତ, ତାହେଲେ ଖାଇସାରିବା ପରେ ଆପଣ ମାଉଥ୍ ଫ୍ରେଶନର୍ ୟୁଜ୍ କରନ୍ତୁ ବା ବ୍ରସ୍ କରିନିଅନ୍ତୁ, କିନ୍ତୁ ପିଆଜ ନିଶ୍ଚୟ ଖାଆନ୍ତୁ। ଆହାର ବିଶେଷଜ୍ଞମାନଙ୍କ ମତରେ ପିଆଜ ଆମ ଶରୀର ପାଇଁ ଅତ୍ୟନ୍ତ ଭଲ ହୋଇଥାଏ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ପିଆଜର ବହୁତ କିଛି ଉପକାରିତା ବିଷୟରେ ଜାଣିବା। ଚାଲନ୍ତୁ ଜାଣିବା ସେହି ବିଷୟରେ। କଞ୍ଚା ପିଆଜ କଫ୍ସ ଦୂର କରିବାରେ ବିଶେଷ ଭୂମିକା ଗ୍ରହଣ କରିଥାଏ। ପିଆଜ ଖାଇବା ଦ୍ୱାରା କଫ୍ସ ଦୂର ହୋଇଥାଏ। ଏହା ଥଣ୍ଡାରୁ ହେଉଥିବା କାଶ, ଗଳାରେ ହେଉଥିବା ଯନ୍ତ୍ରଣା ଆଦିରୁ ରକ୍ଷା କରିଥାଏ। ଏହି ସମୟରେ ପିଆଜକୁ ଗ୍ରାଇଣ୍ଡିଂ କରି ତା'ର ରସ ସେବନ କରନ୍ତୁ। ଏହାଦ୍ୱାରା କଫ୍ସ ଦୂର ହୋଇଥାଏ। ପିଆଜ ବ୍ଲିଡ଼ିଂ ସମସ୍ୟା ଦୂର କରିଥାଏ। ଯଦି ଆପଣଙ୍କ ନାକରୁ ରକ୍ତ ବାହାରୁଥାଏ, ତାହେଲେ ପିଆଜ କାଟିକି ଶୁଙ୍ଘି ନିଅନ୍ତୁ। ଏହା କରିବା ଦ୍ୱାରା ବ୍ଲିଡ଼ିଂ ବନ୍ଦ ହୋଇଯାଇଥାଏ। ଯଦି ଆପଣଙ୍କୁ ପାଇଲ୍ସର ପ୍ରୋବ୍ଲେମ୍ ରହିଛି ତ ଆପଣ ଧଳା ପିଆଜ ଖାଇବା ଷ୍ଟାର୍ଟ କରିଦିଅନ୍ତୁ। କଞ୍ଚା ପିଆଜ ଖାଇବା ଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲ ହୋଇଥାଏ। ପ୍ରତିଦିନ ପିଆଜ ଖାଇବା ଦ୍ୱାରା ଆମ ଶରୀରରେ ଇନ୍ସୁଲିନ୍ କ୍ଷରଣ ହୋଇଥାଏ। ଏହାଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲ ହୋଇଥାଏ। ଫ୍ରେଣ୍ଡସ୍, ପିଆଜ ଖାଇବା ଦ୍ୱାରା ହାର୍ଟ ସମ୍ବନ୍ଧିତ ସମସ୍ୟା ମଧ୍ୟ ଦୂର ହୋଇଥାଏ। କଞ୍ଚା ପିଆଜ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରିଥାଏ। ପିଆଜରେ ମିଥାଇଲ୍ ସଲଫାଇଡ୍ ଓ ଏମିନୋ ଏସିଡ୍ ରହିଥାଏ, ସେଥିପାଇଁ ଏହା କୋଲେଷ୍ଟ୍ରଲକୁ ମଧ୍ୟ ନିୟନ୍ତ୍ରଣରେ ରଖିଥାଏ। ଆଉ ମଧ୍ୟ ପ୍ରତିଦିନ ପିଆଜ ଖାଇବା ଦ୍ୱାରା ରକ୍ତର କମି ଦୂର ହୋଇଥାଏ। ଫ୍ରେଣ୍ଡସ୍, ପିଆଜ ଖାଇବା ଦ୍ୱାରା ଆମର ପାଚନ ଶକ୍ତିର ବୃଦ୍ଧି ଘଟିଥାଏ। ସବୁଜ ପିଆଜ ଖାଇବା ଦ୍ୱାରା ଇମ୍ୟୁନିଟି ପାୱାର ବଢ଼ିଥାଏ। ଏହାକୁ ଖାଇବା ଦ୍ୱାରା ଆଖିର ପାୱାର ମଧ୍ୟ ବଢ଼ିଥାଏ। ଫ୍ରେଣ୍ଡସ୍, ଏହା ଥିଲା ପିଆଜର ଉପକାରିତା ବିଷୟରେ କିଛି ତଥ୍ୟ। ସେଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କର ପ୍ରତିଦିନର ଖାଦ୍ୟରେ ପିଆଜକୁ ନିଶ୍ଚୟ ସାମିଲ କରିନିଅନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।